से स्त्री लोकटा एक्सट्रीमली चालाक अच्छी बहुत चालाक मु तो भावुली सी गोटे ऑर्डिनरी हाउस वाइफ जहाँ पचारि इजिली बखिदब नाई नाई मोर ताकु अंडरएस्टिमेट करिवाटा ठीक हबनी सी इज वेरी इंटेलिजेंट मैडम होटल रु सीसीटीवी फुटेज आछि कोन करबी अचार बनाओ ताकु आगे अरे तमे चाहि छ कोन जाओ से फुटेज को चेक करो रोहित कहाँ कहाँ संगरे थिले आउ कौन करु थिले आज्ञा मैडम अरे अपा भितर का सब कथा कौन अपा तमें एमती मुह कहीं सुखेच कौन है कि मोर भूल है अरे अरे तमें हाथ कहीं जोड़ुच ता छड़ा तमें एमती कौन भूल कर चो मुटे के सुने आई एम सॉरी चारू आज मो भूल पाई आमे समस्ते बहुत बड़ विपद रे फसी जाई थांदे अरे तमें कल कौन चारू आज से लेडी पुलिस अफिसर आम घर को आसे मत तुम पाउँची देखला आ हटात मो पार्टी बाहरी गला जे एटा तुम पाउँची बोली मोर जमा भी एमती कहबार नथिला चारू एबे भी आम मन रे भय रहुची से भय को आम मन रे बाहर करिया को हबो हेले केमिति से भय बाहर करिया को हबो मु किछि भी जानि परनी से लेडी पुलिस अफिसर को देखी देले डर रे मो देह हाथ थरुची मु कौन करी भी कौन नहीं किछि भी जानी पड़नी किछि नहीं अपा बस तमें खाली एति भाविबो जे आमे सब जहाँ किछि भी करछु आमर केही जने निजर लोक पाई करछु तापर देखिबो डर सांगे सांगे कुआडे गायब हो जीव हाँ पर एकदम ठीक कथा कह आगर दी दी थर भूल कर सारे हेले तम मैंने देख मुमि भूल जमा भी करी भी नहीं। चेक कर जिते सब अननेसेसरी फुटेज पूरा कम किसी भी कम आसवन मत एम फुटेज दरकार जोटा केस रे हेल्प कर किसी भी फुटेज मो आखिरे पड़ूनी हेलो हाँ हाँ मो हेडक्वार्टर्स को मेल कर देबी हाँ आउ आसु आसु मो संगे संगे रिपोर्ट कर देबी मु आपन सहित टिके पर कथा होउछ वेट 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 रिवाइंड करो देन प्ले
ଏମାନେ ହୋଟେଲରେ କ'ଣ କରୁଥିଲେ? ଏମାନେ ଏଠି ରୋହିତକୁ ଭେଟ କରିବାକୁ ଆସିନଥିଲେ ତ? ପରି, ଚାରୁ, ତମେ ଦି ଜଣ ଯାକ ଆଜି ଆକାଶ ଆଉ ବାଦଲଙ୍କ ମନପସନ୍ଦର ଗାଜର ହାଲୁଆ ତିଆରି କର। ଅପା, ବନେଇବା କିଛି ବି ଦରକାର ନାହିଁ, ମା ନିଜେ ପରା ଗାଜର ହାଲୁଆ ବନେଇକି ପଠେଇଛନ୍ତି। ଆରେ ବା, ଆକୁ ହି କହନ୍ତି ମା ମନ। ମା ଯୋଉଠି ବି ଥାଉ ନା କାହିଁକି, ପିଲା ପାଇଁ ତା ମନ ଏମିତି ବ୍ୟାକୁଳ ହୁଏ। ହଁ ଅପା, ତମେ ଠିକ କହିଛ। ଆଉ ଜାଣିଛ ନା, ଖାଲି ଆକାଶ ଆଉ ବାଦଲ ବାବୁଙ୍କ ପାଇଁ ନୁହଁ, ମା ଆମ ସମସ୍ତଙ୍କ ପାଇଁ ପଠେଇଛନ୍ତି। ହ୍ୟାଲୋ ହ୍ୟାଲୋ, ମୁଁ ପୋଲିସ ଷ୍ଟେସନରୁ କହୁଛି। ଚାରୁଙ୍କ ମୁହଁ ଦେଖିଲେ ଜଣାପଡ଼ୁଛି ଏଇ ଫୋନ୍ଟା ନିଶ୍ଚୟ ପୋଲିସ ଷ୍ଟେସନରୁ ହିଁ ଆସିଥିବ। ଶୁଣନ୍ତୁ, ଆପଣ ଆପଣଙ୍କ ଫ୍ୟାମିଲିକୁ ଧରି ଗୋଟାଏ ଘଣ୍ଟା ଭିତରେ ଆସି ପୋଲିସ ଷ୍ଟେସନରେ ପହଞ୍ଚନ୍ତୁ। ଏଇଠି ଆମକୁ ଆପଣଙ୍କ ରିଲେଟେଡ୍ କିଛି ଖାସ ସୁରାକ ମିଳିଛି। ଗୋଟେ ଘଣ୍ଟା ଭିତରେ ଆସିକି ପହଞ୍ଚିବେ, ଜମା ବି ଡେରି କରିବେନି। ଲେଡ଼ି ପୋଲିସ ଅଫିସର ଆମକୁ ପୋଲିସ ଷ୍ଟେସନ କାହିଁକି ଡାକିଛି? କାହିଁକି ଆଉ କ'ଣ, ସେ କେସ୍ ବିଷୟରେ ହିଁ ପଚରା ଉଚରା କରିବା ପାଇଁ ଡାକିଥିବ, ଆଉ କାହିଁକି ଡାକିବ? ସିଏ ଏବେ ଏବେ ତ ଆମ ଘରୁ ଗଲା, ପୁଣି ଏମିତି କି କାମ ପଡ଼ିଲା ଯେ ସେ ଆମକୁ ପୋଲିସ ଷ୍ଟେସନ ଡାକି ପଚରା ଉଚରା କରିବ? ଭଲ କଥା ତ, ପଚାରିବ କ'ଣ ପଚାରୁ, ଯେତେ ଶୀଘ୍ର ସମ୍ଭବ ଏ କେସ୍ଟା ସରିଲେ ଆମ ମୁଣ୍ଡରୁ ଗୋଟେ ବୋଝ ଯିବ, ନହେଲେ ଡେଲି ଡେଲି ଯୋଉ ଝାମେଲା ଚାଲିଛି, ଆଜି ଏ କଥା ପାଇଁ ଜେରା, କାଲି ସେ କଥା ପାଇଁ ଜେରା, ବରଂ ତାଠୁ ଭଲ ହବ ସେ ତାର ଯାହା ପଚାରିବା କଥା ପଚାରୁ, ଆଉ ଆମ ସମସ୍ତଙ୍କୁ ଏଇ ଝାମେଲାରୁ ମୁକ୍ତି ଦଉ। ହଁ ପରି, ତମେ ଠିକ କଥା କହୁଛ, ଏଇ ଘଟଣା ପରଠାରୁ ମୁଁ ପ୍ରତିଦିନ ଥରେ ଥରେ କି ମରୁଛି, ଆଉ ସହିପାରୁନି ପରି, ସବୁଦିନ ସବୁ ମୁହୂର୍ତ୍ତ ମୁଁ ମରି ମରି ବଞ୍ଚୁଛି, ଆଉ ପାରୁନି। ଯଦି ଭଗବାନଙ୍କର ଦୟା ଥିବ ତାହେଲେ କଥାଟା ଏପଟେ ହେଇଯାଉ, ନହେଲେ ସେପଟେ ହେଇଯାଉ। ମୁଁ କିନ୍ତୁ ସେ ନର ରାକ୍ଷସ ପାଇଁ ମୋ ଜୀବନକୁ ନଷ୍ଟ କରିବାକୁ ଚାହେଁନି, ମୋ ସୁଖ ଶାନ୍ତି ମୋ ପରିବାରକୁ ନଷ୍ଟ କରିବାକୁ ଚାହେଁନି। ଆଚ୍ଛା ହଉ, ମୁଁ ଆକାଶ ବାଦଲ ବାବୁଙ୍କୁ ଫୋନ୍ କରିଦେଉଛି, ତମେମାନେ ଯାଅ, ଶୀଘ୍ର ରେଡ଼ି ହେଇଯିବ। ଅପା, ଚାରୁ, ଆମମାନେ ସମସ୍ତେ ନ୍ୟାୟରେ ଅଛୁ, ଆଉ ଆମମାନେ ନ୍ୟାୟରେ ଅଛୁ ମାନେ ଭଗବାନ ବି ଆମ ସହିତ ଅଛନ୍ତି। ଆମ ମନ କହୁଛି ଆମେ ବହୁତ ଶୀଘ୍ର ଏ କେସ୍ରୁ ମୁକୁଳେଇ ଯିବୁ। ମୁଁ ବି ଠିକ୍ ସେ ଏହା ଆଶା କରୁଛି ପରି। ମ୍ୟାଡ଼ାମ, ମୁଁ ହୋଟେଲ ସୀମାର ମ୍ୟାନେଜର ଆଉ ୱେଟରଙ୍କୁ ଫୋନ୍ କରି ଡକେଇ ଦେଇଛି,
ସେମାନେ ଏଠି ଆସି ପହଞ୍ଚିବେ। ଭେରି ଗୁଡ୍। ସତଟା କ'ଣ? ଏବେ ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ। ସେମାନେ ଆସିଲା ମାତ୍ରକେ ମତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ। ମୁଁ ଖୁବ୍ ଶୀଘ୍ର ଇଣ୍ଟ୍ରୋଗେସନ୍ ଷ୍ଟାର୍ଟ କରିଦେବାକୁ ଚାହୁଁଛି। ମୋର ଆଉ ଜମା ବି ପେସେନ୍ସ ନାହିଁ। ଏମିତିରେ ବି କେସ୍ଟା ବହୁତ ଡିଲେ ହେଇ ହେଇଗଲାଣି। ଓକେ ମ୍ୟାଡ଼ାମ। ଆ ବାପା କୁହନ୍ତୁ। ହଁ ମା, ସେମାନେ କେତେବେଳେ ଆସି ପୋଲିସ ଷ୍ଟେସନରେ ପହଞ୍ଚିବେ? ସେମାନେ ଏଇ ଘଣ୍ଟାଏ ଭିତରେ ଆସିକି ପହଞ୍ଚୁଛନ୍ତି। ହଁ, ଆଚ୍ଛା ମୁଁ ଯାଇକି ସେଠି ପହଞ୍ଚିଲେ କିଛି ଅସୁବିଧା ଅଛି କି? ଆପଣ ଆସିବାକୁ ଚାହୁଁଛନ୍ତି ତ? ନୋ ପ୍ରୋବ୍ଲେମ। ମୁଁ ବି ଚାହୁଁଛି ଇଣ୍ଟ୍ରୋଗେସନ ହେଲାବେଳେ ଆପଣ ବି ପ୍ରେଜେଣ୍ଟ ରୁହନ୍ତୁ। ଠିକ୍ ଅଛି। ହେ ପ୍ରଭୁ, ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷାର ଦିନ, ଆଉ ତମେ ତ ଏକଥା ବେଶ ଭଲ ଭାବରେ ଜାଣିଛ। ଆମେ ସବୁ ଯାହା କିଛି ବି କରିଛୁ, କୋଉ ପରିସ୍ଥିତିରେ କରିଛୁ ଆଉ କାହିଁକି କରିଛୁ, ସେଇଥିପାଇଁ ପ୍ରଭୁ ତମେ ଆମକୁ ଏତେ ଶକ୍ତି ଦିଅ ଯେ ଆମେ ଯେମିତି ଏ ମହାବିପଦକୁ ସାହସର ସହିତ ସାମ୍ନା କରିପାରିବୁ। ନିର୍ଭୟା ହୋଇ, ଅବିଚଳିତ ହୋଇ ଆମେମାନେ ଯେମିତି ଏ ପରିସ୍ଥିତିକୁ ମୁକାବିଲା କରିପାରିବୁ। ଶକ୍ତି ଦିଅ ପ୍ରଭୁ, ସାହସ ଦିଅ। ଆକାଶ, ଲେଡ଼ି ଇନ୍ସପେକ୍ଟର ଆମକୁ ପୋଲିସ ଷ୍ଟେସନ ଡକେଇଛି ଯେ ହୋଟେଲ ଲିଲିଟିରେ କ'ଣ କ୍ଲୁ ତା ପାଖରେ ଅଛି? ସେ କ୍ଲେମ୍ କରୁଛି ମାନେ ତା ପାଖରେ ନିହାତି କିଛି ଗୋଟେ କ୍ଲୁ ଅଛି। ନାହିଁ ଆକାଶ, ସେ ଯାହା ବି ହେଉ ଆମକୁ ସାହସର ସହିତ ସାମ୍ନା କରିବାକୁ ପଡ଼ିବ। ଏକ୍ଜାକ୍ଟଲି ତାକୁ କ'ଣ କ୍ଲୁ ମିଳୁଛି ଯଦି ସେ କଥା ଆମେ ଆଗରୁ ଟିକେ ଜାଣିଯାଆନ୍ତେ ନା, ତା ତାକୁ ଫେସ୍ କରିବାକୁ ଆମେ ସହଜ ହୁଅନ୍ତା। ହଁ ବାଦଲ, ତୁ ଯାହା କହୁଛୁ ଏକଦମ ଠିକ୍ କଥା କହୁଛୁ, ହେଲେ ତା ପାଖରେ କି କ୍ଲୁ ଅଛି ସେ କଥା ଆମେ କେମିତି ଜାଣିପାରିବା? ଫୋନ କରିଥିଲି ଯେ ଯାହା କିଛି ବି ହେଇଯାଉ ପଛେ ଆମ ଷ୍ଟେଟମେଣ୍ଟ ଯେମିତି ମିସମ୍ୟାଚ୍ ନ ହୁଏ। ଆମେ ସମସ୍ତେ ଯାହା ବି କହିବା ଗୋଟାଏ କଥା କହିବା, କାହିଁକି ନା ସେ ପୋଲିସ ଅଫିସର ବହୁତ ଚାଲାକ ଅଛି, ସେ ଆମମାନଙ୍କୁ ଫସିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିବ। ଆମକୁ ମିସ୍ଲିଡ୍ କରିବା ପାଇଁ ଘୁରେଇ ଦୂରେଇ ଦୁନିଆ କଥା ପଚାରିବ, ହେଲେ ଆମେ ଜମାରୁ ବି ବିଚଳିତ ନ ହେଇ ଆମେ ଯାହା ବି ଷ୍ଟେଟମେଣ୍ଟ ଦେବା ବୋଲି ଡିସାଇଡ୍ କରିଥିଲୁ ଆମେ ସେଇଥିରେ ହିଁ ଷ୍ଟିକ୍ ରହିବୁ। ଆକାଶ, ଆମେ ଗୋଟେ କଥା ସମସ୍ତେ କ୍ଲିୟର ହେଇଯିବା ଯେ ଯେକୌଣସି ପରିସ୍ଥିତିରେ ବି ଆମ ଷ୍ଟେଟମେଣ୍ଟ ଯେମିତି ବଦଳି ନଯାଏ। ଓକେ, ରାଇଟ୍। ଆଚ୍ଛା ମିଷ୍ଟର ଜେନା, ସେ ଫ୍ୟାମିଲି ଆସିକି ପହଞ୍ଚିଲେଣି? ନାଇଁ ମ୍ୟାଡ଼ାମ, ଆସିନାହାନ୍ତି ଯେ, ଆସିଯିବେ। ନ ଆସି ଯିବେ କୁଆଡ଼େ? ଅମର ହିଁ ବିଜୟ ହେବ, ସତ୍ୟର ହିଁ ବିଜୟ ହେବ।
ମ୍ୟାଡ଼ାମ ଆମେ ଯାହାକୁ ଅପେକ୍ଷା କରିଥିଲେ ସେମାନେ ଆସିଗଲେଣି। ଓକେ ଆରେ ଆପଣମାନେ ସମସ୍ତେ ଆସିଗଲେଣି, ଆପଣ ସମସ୍ତଙ୍କୁ ଥାନାକୁ ୱେଲକମ। ବସନ୍ତୁ। ଖେଳ ତ ଏବେ ଆରମ୍ଭ ହେଲା, ଇଏ ତ ବସ୍ ଶୁରୁଆତ। ସେମାନେ ଆମକୁ ଏମିତି ହିଁ ଡରେଇବେ, କିନ୍ତୁ ପ୍ଲିଜ୍ ତମମାନେ କେହି ବି ଡରନି। ଆରେ ମ୍ୟାଡ଼ାମ ଗୁଡ୍ ଆଫ୍ଟରନୁନ୍, ଆପଣ ଆମ ସମସ୍ତଙ୍କୁ ଡକେଇଥିଲେ ପରା। ଗୁଡ୍ ଆଫ୍ଟରନୁନ୍, ଚଲ ଆଉ ପୋଲିସ ଷ୍ଟେସନ ଆସିବାରେ କିଛି ଅସୁବିଧା ହେଇନି ତ? ନାଇଁ ମ୍ୟାଡ଼ାମ, ଅସୁବିଧା କିଛି ବି ହେଇନି, ବରଂ ଏଠି ସମସ୍ତେ ଆମର ବହୁତ ଭଲସେ ୱେଲକମ୍ କଲେ, ସୋ ଥ୍ୟାଙ୍କ ୟୁ ସୋ ମଚ୍। ତମେ ଏତେ ଟେନସନ ଜଣାପଡ଼ୁଛ? ଆରେ ତମେ କିଛି କହୁନ କାହିଁକି? ସମସ୍ତଙ୍କୁ ପୋଲିସ ଷ୍ଟେସନକୁ ଡକାଯାଇଛି। ସମସ୍ତଙ୍କୁ ପୋଲିସ ଷ୍ଟେସନକୁ ଡକାଯାଇଛି ମାନେ? ଆରେ ସମସ୍ତଙ୍କୁ ମାନେ ପରି ଭାଉଜ, ଆକାଶ ଭାଇ, ସୁଷମା ଭାଉଜ, ଚାରୁ ଦିଦି ଆର୍ ବାଦଲ ଭାଇ ସମସ୍ତଙ୍କୁ, ସେ ପୋଲିସ ଅଫିସର ସମସ୍ତଙ୍କୁ ପୋଲିସ ଷ୍ଟେସନକୁ ଡାକିଛି। କ'ଣ ହେଲା ସେମାନଙ୍କୁ ପୋଲିସ ଷ୍ଟେସନ ଡକାଯାଇଛି? କ'ଣ ଯେବେ ହବ? ଆରେ କାହାକୁ ପୋଲିସ ଷ୍ଟେସନ ଡକାଯାଇଛି? ନାଇଁ ମା, ସେମିତି କାହିଁ ନାହିଁ। କାହାକୁ କାହାକୁ କିଏ କାହିଁ ଡାକିବ? କ'ଣ ହେଇଛି? ତମେମାନେ ଏମିତି କାହିଁକି କଥାବାର୍ତ୍ତା କରୁଛ? ଏମିତି ଥଙ୍ଗ ଥଙ୍ଗ କାହିଁ ହେଉଛ? ଯାହା କହିବା କଥା ସଫା ସଫା କହୁନ। ନାଇଁ ମ୍ୟାମ, ସେ ଆମ ଅଫିସରେ ଗୋଟେ ଫ୍ରଡ୍ ଧରାହେଇଥିଲା ତ, ତାକୁ ପୋଲିସ ଧରିକି ନେଇଯାଇଛି, ଆମେ ତାରି ବିଷୟରେ କଥା ହଉଥିଲୁ। ଆରେ ତା ଅଫିସ ଲୋକଟା ପାଇଁ ସେମିତି ବ୍ୟସ୍ତ କାହିଁକି ହେଇପଡ଼ୁଛି? ଅଫିସ ଲୋକମାନଙ୍କ ପାଇଁ ବ୍ୟସ୍ତ ହେଲେ ମୁଁ କ'ଣ କରିବି? ଏପଟେ ମୋ ନେଲ୍ ପଲିସ୍ଟା ଠିକ୍ସେ ଲାଗୁନି ବୋଲି ମୁଁ ବ୍ୟସ୍ତ ହେଉଛି, ମୋତେ ଆସିକି ଏପଟେ କହୁଛନ୍ତି। ଓ ଏ ଦୁଇଟା ପୁରାପୁରି ପାଗଳ ହେଇଗଲେଣି। ଓହୋ, ଥ୍ୟାଙ୍କ ଗଡ୍, ମା ଜାଣିପାରିଲାନି। ହେଲେ ପୋଲିସ ସମସ୍ତଙ୍କୁ ପୋଲିସ ଷ୍ଟେସନ ଡକେଇଛି ମାନେ ଘଟଣାଟା ତ ପୁରା ସିରିୟସ୍ ଆଡ଼କୁ ଗଲାଣି।
ହୋଟେଲ ସୀମାକୁ ଆପଣମାନେ କେଉଁଦିନ ଯାଇଥିଲେ? ଏଇ ମାସ 5 ତାରିଖରେ। ଆପଣ କେଉଁଦିନ ସେ ହୋଟେଲ ଯାଇଥିଲେ? 5 ତାରିଖରେ। ହେଲେ ପରି ମ୍ୟାଡାମ ତ କହିଲେ ଯେ ଆପଣମାନେ 5 ତାରିଖରେ ନୁହଁ 6 ତାରିଖରେ ସେଠି ଯାଇଥିଲେ ବୋଲି। ସେମିତି କେମିତି ହେଇପାରିବ? ସେ ବୋଧେ କନଫ୍ୟୁଜ୍ ହେଇଯାଇଥିବେ। ଆମେ 5 ତାରିଖ ଦିନ ହିଁ ଯାଇଥିଲୁ। ଆପଣମାନେ ସେ ହୋଟେଲରେ କେତେବେଳେ ପହଞ୍ଚିଥିଲେ? ଆମେ ପ୍ରାୟ ରାତି 10ଟାରୁ 10:30 ଭିତରେ ହୋଟେଲରେ ପହଞ୍ଚିଥିଲୁ। ହୋଟେଲରେ କେତେବେଳେ ପହଞ୍ଚିଲେ? ଠିକ ରାତି 10:15 ପାଖାପାଖିରେ। ଆପଣମାନେ କିଏ କିଏ ସେଠିକି ଯାଇଥିଲେ? ଆମେ ସମସ୍ତେ ମିଶିକି ଯାଇଥିଲୁ। ଆପଣ ସିନା କହୁଛନ୍ତି ଯେ ହୋଟେଲକୁ ସମସ୍ତେ ମିଶିକି ଯାଇଥିଲେ ବୋଲି, ହେଲେ ସୁଷମା ମ୍ୟାଡ଼ାମ୍ କହୁଛନ୍ତି ସେ ହୋଟେଲକୁ ମିଳୁରୁ ଯାଇବି ନାହାନ୍ତି।